ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ରୂପ ଯୌବନ ସମ୍ପନ୍ନା। ଏହା ଏକ ନୀତି ଶ୍ଲୋକ ବା ନୀତି ବାକ୍ୟ। ଆମେ ସ୍କୁଲରେ ପଢ଼ୁଥିଲା ବେଳେ ଏହାକୁ ପାଠ୍ୟକ୍ରମରେ ପଢ଼ିଥିଲୁ। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା ନ ଶୋଭତେ ନିର୍ଗନ୍ଧା ଇବ କିଂଶୁକା। ଅର୍ଥାତ୍ ଜଣେ ବ୍ୟକ୍ତି ପାଖରେ ରୂପ ଥିବ, ଯୌବନ ଥିବ, ଉଚ୍ଚ କୂଳଜ ହୋଇଥିବ, ଅର୍ଥାତ୍ ତା ପାଖରେ ରୂପ ଥିବ, ଅର୍ଥାତ୍ ଯୌବନ ଥିବ, ଅର୍ଥାତ୍ ବୟସ ବି ଥିବ, କାର୍ଯ୍ୟକ୍ଷମ ହୋଇଥିବ, ଉଚ୍ଚ କୂଳରେ ଜାତ ହୋଇଥିବ, ଅର୍ଥାତ୍ ତା ବଂଶର ଗୋଟେ ବଂଶ ପରମ୍ପରାର ଗୋଟେ ଆଭିଜାତ୍ୟ ଥିବ, ମାନେ ଗୋଟେ ଖାତିର ଥିବ, ସବୁକିଛି ଥିବ। ରୂପ, ଯୌବନ, ଉଚ୍ଚକୂଳ, ଧନ ସମ୍ପତ୍ତି ସବୁକିଛି ଥିବ। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା ନ ଶୋଭତେ ନିର୍ଗନ୍ଧା ଇବ କିଂଶୁକା। ମାତ୍ର ସେ ବିଦ୍ୟାହୀନ ହୋଇଥିବ, ଯାହାକୁ ସାଧାରଣ ଭାଷାରେ ମୂର୍ଖ ବୋଲି କୁହାଯାଏ। ସବୁକିଛି ଥିବା ସତ୍ତ୍ୱେ, ରୂପ ଥିବ, ଯୌବନ ଥିବ, ବୟସ ଥିବ, ଧନ ସମ୍ପତ୍ତି ଥିବ, ଉଚ୍ଚ କୂଳରେ ଜନ୍ମ ହୋଇଥିବ, ସବୁକିଛି ଥିବା ସତ୍ତ୍ୱେ ଯଦି ସେ ବିଦ୍ୟାହୀନ ହୋଇଥାଏ, ତେବେ ସେ ଶୋଭା ପାଏ ନାହିଁ। ଉପରୋକ୍ତ ସମସ୍ତ ଗୁଣ ମଧ୍ୟ ତା ପାଇଁ କୌଣସି କାର୍ଯ୍ୟକାରୀ ହୁଏ ନାହିଁ ବା ସମସ୍ତ ଗୁଣର ମୂଲ୍ୟ ରହେ ନାହିଁ। କେମିତି? ନିର୍ଗନ୍ଧା ଇବ କିଂଶୁକା। ଯେମିତି ରୂପ ସୌନ୍ଦର୍ଯ୍ୟଯୁକ୍ତ ପଳାଶ ଫୁଲ, ଯାହାକି ବାସହୀନ ଗୋଟେ, ତାହା ଯେପରି ଆଦୃତ ହୁଏ ନାହିଁ ବା ତାହାକୁ ଯେମିତି କେହି ଆଦର କରନ୍ତି ନାହିଁ, ସେହିପରି ସମସ୍ତ ଗୁଣ ଥିବା ସତ୍ତ୍ୱେ ମଧ୍ୟ ମୂର୍ଖ ବା ବିଦ୍ୟାହୀନ ବ୍ୟକ୍ତିକୁ କେହି ଆଦର କରନ୍ତି ନାହିଁ। ସେଇଥିପାଇଁ କବି ଓଡ଼ିଆରେ କହିଛନ୍ତି, ପଳାଶ କୁସୁମ ଦିଶେ କେଡ଼େ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର। ପଳାଶ ଫୁଲ ଦେଖିବାକୁ ଅତିଶୟ ସୁନ୍ଦର, ରଙ୍ଗ ମଧ୍ୟ ଗାଢ଼, ସୁନ୍ଦର ଲାଲ ରଙ୍ଗର ଫୁଲଟିଏ, ଆକର୍ଷଣୀୟ, କିନ୍ତୁ ତାହା ଗନ୍ଧହୀନ ବା ବାସହୀନ। ସେଥିପାଇଁ ତାକୁ କେହି ଆଦର କରନ୍ତି ନାହିଁ। ଠିକ୍ ଯେମିତି ମୂର୍ଖ ବ୍ୟକ୍ତି। ଏଠାରେ ମୂର୍ଖ ବ୍ୟକ୍ତିକୁ ପଳାଶ ଫୁଲ ସହ ତୁଳନା କରାଯାଇଛି। ଯେମିତି ରଙ୍ଗ ସୌନ୍ଦର୍ଯ୍ୟ ସବୁ ଥିବା ସତ୍ତ୍ୱେ ପଳାଶ ଫୁଲକୁ କେହି ଆଗ୍ରହ କରନ୍ତି ନାହିଁ, କାହିଁକିନା ତା'ର ବାସ୍ନା ନଥାଏ, ଠିକ୍ ସେମିତି ମୂର୍ଖ ବ୍ୟକ୍ତି ପାଖରେ ଧନ ସମ୍ପତ୍ତି, ଟଙ୍କା, ସୁନା, ରୂପ, ବୟସ ଥିଲେ ମଧ୍ୟ ତା'ର ବିଦ୍ୟାହୀନ ଗୁଣ ଯୋଗୁଁ ତାକୁ କେହି ଆଗ୍ରହ କରନ୍ତି ନାହିଁ। ଜୟ ଜଗନ୍ନାଥ।